ତ ସୁଭଦ୍ରା ଯୋଜନା ପାଇଁ ଆସିଯାଇଛି ଅପଡ଼େଟ୍। 1 କୋଟିରୁ ଅଧିକ ମହିଳା ପାଇବେ ଆପଣ ସୁଭଦ୍ରା ଯୋଜନାରେ, ଏଥିପାଇଁ ଆସିଯାଇଛି ଏସ୍ ଓ ପି। ତ 21 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ସମସ୍ତ ମହିଳା, ଯେଉଁମାନଙ୍କର ରେସନ୍ କାର୍ଡ଼ ଅଛି, ହିତାଧିକାରୀ ଅଛନ୍ତି ରେସନ୍ କାର୍ଡ଼ରେ, ସେମାନେ ସମସ୍ତେ ପାଇବେ। ଆପଣଙ୍କର ଯେଉଁ ଆକାଉଣ୍ଟଟି ଆଧାର ସହିତ ଲିଙ୍କ୍ ଥିବ, ବ୍ୟାଙ୍କ ଆକାଉଣ୍ଟଟି, ସେଇ ଆକାଉଣ୍ଟକୁ ପଇସା ଯିବ। ତ ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ 1 କୋଟିରୁ ଅଧିକ ମହିଳା ଏଥିରେ ଲାଭବାନ ହେବେ ଏବଂ ପ୍ରତିବର୍ଷ 2 ଟାଇମ୍ ମିଳିବ। ଗୋଟିଏ ହେଉଛି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଆନ୍ତର୍ଜାତିକ ମହିଳା ଦିବସରେ। ତ କିପରି ଆବେଦନ କରିବେ ସୁଭଦ୍ରା ଯୋଜନା, କେଉଁଠି ଆପଣ ଆବେଦନ କରିବେ? ତ ଆବେଦନ କରିବା ପାଇଁ ଆପଣଙ୍କର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ୍ କାର୍ଯ୍ୟାଳୟ କିମ୍ବା ଜନ ସେବା କେନ୍ଦ୍ରରେ ଆପଣ ଯାଇକି ଆବେଦନ କରିବେ। ତ ସୁଭଦ୍ରା ସହାୟତା ଯୋଜନା କେଉଁମାନେ ପାଇବେନି? ତ ଆର୍ଥିକ ସଚ୍ଛଳ ଥିବା ମହିଳା ଏଥିରେ ପାଇବେନି, ଆଉ ସରକାରୀ ଚାକିରି କରୁଥିବା ମହିଳା ପାଇପାରିବେନି ଏ ସୁଭଦ୍ରା ଯୋଜନାରେ, ଆଉ ଆୟକର ପ୍ରଦାନ ଯେଉଁମାନେ କରୁଛନ୍ତି ବା ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ସେମାନେ ପାଇବେନି। ଅନ୍ୟ ସରକାରୀ ଯୋଜନା ଯଦି ଆପଣ ପଇସା ପତ୍ର ପାଉଛନ୍ତି, ତାହେଲେ ମଧ୍ୟ ପାଇବେନି। ଯଦି ଆପଣ ମାସକୁ 1500 ଲେଖାଏଁ 18,000 ଟଙ୍କା ବର୍ଷକୁ ପାଉଛନ୍ତି, ତାହେଲେ ମଧ୍ୟ ପାଇବେନି। ତ ଆପଣ ଯଦି କୌଣସି ସରକାରୀ ସ୍କିମ୍ରେ ଆପଣ ମାସକୁ 1500 ଲେଖାଏଁ ପାଖାପାଖି ପାଉଛନ୍ତି, ତାହେଲେ ଆପଣ ପାଇପାରିବେନି। ତ କେଉଁମାନେ ପାଇବେ? ଯେଉଁମାନଙ୍କର ରେସନ୍ କାର୍ଡ଼ ଅଛି, ସମସ୍ତେ ତ ଏଥିରେ ଏଲିଜିବୁଲ୍ ବା ମହିଳାମାନେ ସମସ୍ତେ ପାଇବେ। ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ତ ବର୍ଷର 2 ଟାଇମ୍, ଦୁଇଟି ସମୟରେ ଦିଆଯିବ ଏବଂ ଟୋଟାଲ୍ 5 5 ହଜାର, ବର୍ଷକୁ 10,000 ଲେଖାଏଁ, 5 ବର୍ଷ 50,000 ଟଙ୍କା ଦିଆଯିବ। ତ ଇଲେକ୍ସନ୍ ପୂର୍ବରୁ ସରକାର ଡିକ୍ଲେୟାର କରିଥିଲେ କି ଆପଣଙ୍କୁ ପ୍ରତିବର୍ଷ 50,000 ଲେଖାଏଁ ଦିଆଯିବ, 5 ବର୍ଷ ଦିଆଯିବ, କିନ୍ତୁ ଏହା ଆକ୍ଚୁଆଲି ଭୁଲ ତଥ୍ୟ। ତ ବର୍ଷକୁ 5 5 ହଜାର, 2 ଟାଇମ୍ 10,000 ଟଙ୍କା ଦେବେ। ତ ଏହାର ଡକୁମେଣ୍ଟ ଏବଂ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି, ତା'ର ଡିଟେଲ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଯେଉଁମାନେ ଆଜି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅଲ୍ କରିନିଅନ୍ତୁ, ଯଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ ଭରିପାରିବେ।